ଅଙ୍କଲ, ଆପଣ ପ୍ରାୟ ସମୟ କୁହନ୍ତି କି "have options in life"। ୟା ମାନେଟା କ'ଣ, ଟିକେ ଡିଟେଲ୍ସରେ ବୁଝାନ୍ତୁ। ପ୍ରାୟ ସମୟରେ ମୁଁ କୁହେ "have options in life"। ତାର କାରଣ ଅଛି। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ବହୁତ ଜଣ ବନ୍ଧୁ ଅଛନ୍ତି, ଆପଣ ତା ଭିତରୁ ଜଣକୁ ବେଷ୍ଟ ଫ୍ରେଣ୍ଡ ମାନିଥିବେ କି ଯିଏ ଆପଣଙ୍କର ସବୁଠୁ ଇଣ୍ଟିମେଟ୍, କ୍ଲୋଜ୍, ଯାହା ସହିତ ଆପଣ ସବୁ କିଛି ସେୟାର କରୁଥିବେ, ସୁଖ ଦୁଃଖ ସେୟାର କରୁଥିବେ, ଜଣକୁ ରଖିଥିବେ ସେଇଭଳିଆ, ତ କ'ଣ ହବ ନା, ଯଦି ସିଏ ଆପଣଙ୍କୁ ଛାଡ଼ିକି ପଳେଇଲେ କି ଦୁଃଖ ଦେଲେ, ଆପଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିବେ। ଏଇଟା ଗୋଟେ ଇମୋସନାଲ କନସର୍ନ। ତ ସଦାବେଳେ have options ମାନେ ବେଷ୍ଟ ଫ୍ରେଣ୍ଡ ବି କରିବେ, 5ଟା 10ଟା କରିବେ। ଏଇଟା ଠିକ ବୁଝଉନି। ବେଷ୍ଟ ଫ୍ରେଣ୍ଡ ତ ଜଣେ ହେବା କଥା। ଇଂଲିଶରେ ଦେଖିବାକୁ ଗଲେ ବେଷ୍ଟ ଫ୍ରେଣ୍ଡ ମାନେ ଗୋଟିଏ। କିନ୍ତୁ ସେ କଲେ କ'ଣ ହବ ନା, ଦୁଃଖ ବେଳେ ଆପଣ ଭାଙ୍ଗି ପଡ଼ିବେ। ସେଥିପାଇଁ 5ଟା 5ଟା ହିଁ ବେଷ୍ଟ ଫ୍ରେଣ୍ଡ କରନ୍ତୁ କି 10ଟା ହିଁ ବେଷ୍ଟ ଫ୍ରେଣ୍ଡ କରନ୍ତୁ। ଟିକେ ରିଉଡ୍ ହେଇପାରେ କଥାଟା। 5ଟା କଲେ କ'ଣ ହବ ନା, ଯଦି ଜଣେ ଆପଣଙ୍କୁ ଧୋକା ଦେଲା ତ ଆଉ ଚାରି ଜଣ ଅଛନ୍ତି। 10ଟା ସାଙ୍ଗ ଥିଲେ କ'ଣ ହବ ନା, ଜଣେ ଆପଣଙ୍କୁ ଛାଡ଼ି ପଳେଇଲା କି କ'ଣ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ମିସ୍ ଇଣ୍ଟରପ୍ରିଟେସନ ହେଲା କି ମିସ୍ କମ୍ୟୁନିକେସନ ହେଲା, ତ ସିଏ କ'ଣ ହବ ନା, ସିଏ ଯେତେବେଳେ ଆପଣଙ୍କୁ ଛାଡ଼ିକି ଯିବ, ଆପଣ ସମ୍ପୂର୍ଣ୍ଣ ଭାବରେ ଦୁଃଖର ସାଗରରେ ବୁଡ଼ିଯିବେ। ତେଣୁକରି 5ଟା ରଖନ୍ତୁ, 10ଟା ରଖନ୍ତୁ, ଜଣେ ପଳେଇଲା ତ ଆହୁରି 9 ଜଣ ଅଛନ୍ତି। ସେଥିରେ ଆପଣ ଭାଙ୍ଗିବେନି। ସେ ନହେଲେ ଆହୁରି ଅଛନ୍ତି, 5ଟା ଅଛନ୍ତି, 10ଟା ଅଛନ୍ତି।